ଭିଡ଼ିଓଟାକୁ ଜମାରୁ କାଟନ୍ତୁ ନାହିଁ। କାଟି କାଟି ଦେଖିଲେ କିଛି ବି ଜାଣିପାରିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ କାଟିକି ଦେଖନ୍ତୁ ନାହିଁ। କାଟିକି ଦେଖିଲେ କିଛି ବି ଏ ଶଳା ଆରେ ଇଏ କ'ଣ ହେ ଶଳା ର ର ର ର ର ର ର ର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ କାଟନ୍ତୁ ନାହିଁ। କାଟିଲେ ଥମ୍ବନେଲ୍ ଯାହା ଦେଖିଛନ୍ତି, ଥମ୍ବନେଲ୍ ଦେଖିବା ପାଇଁ ସେଗୁଡ଼ାକ ଟିକେ ଭିଡ଼ିଓଟାକୁ ଛୋଟ ଭିଡ଼ିଓ ହେବ, ଏଇଟାକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆକିରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି ଗୋଟେ କରିବେ। ଚାଲନ୍ତୁ ଦେଖିବା ତାଙ୍କର କ'ଣ କରୁଛନ୍ତି ଦୁଇ ଜଣ। ଦେଖନ୍ତୁ ୟାର ଏ ଶଳା ଇଏ କ'ଣ ହେ ଶଳା ଇମା ଆଜ୍ଞା ଭାଇ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ କାଟି କାଟି ଦେଖନ୍ତୁ। କାଟିକି ଦେଖିଲେ ଟୋଟାଲ୍ କଟିଯିବ, ସେ ଭିତରେ ଦେଖିପାରିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ମଜାଳିଆ ଭିଡ଼ିଓ। କିନ୍ତୁ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ କ'ଣ କରୁଛନ୍ତି ଦୁଇ ଜଣ ଆସିକିରି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜମାରୁ କାଟିକି ଦେଖନ୍ତୁନି, କାଟିକି ଦେଖିଲେ କିଛି ବି ଜାଣିପାରିବେ। କହିଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆକିରି ଭିଡ଼ିଓକୁ ଦେଖୁଥିଲେ ଆଗକୁ ଏମିତି ମଜାଳିଆ ଭିଡ଼ିଓ ଦେଖିପାରିବେ। ସର୍ବପ୍ରଥମେ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କାଟନ୍ତୁନି, କାଟିକି ଦେଖନ୍ତୁନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ର ର ର ର କ୍ୟାମେରାଟାକୁ ବେଶୀ ମୋବାଇଲଟାକୁ ବାହାରକୁ କାଢ଼ିନି, ଦେଖିବେ, ଦେଖିଯିବେନି, ଲୁଚିଯିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ